ଦେଇଥିଲେ। ପଦ୍ମ ଫୁଙ୍କିବେ ଶଙ୍ଖ, ବିଜେଡିରେ ମିଶିବେ ବରଗଡ଼ ଜିଲ୍ଲା ସଭାପତି ନାରାୟଣ ସାହୁ। ଇସ୍ତଫା ପରେ ନବୀନ ନିବାସରେ ସଭାପତିଙ୍କ ସହିତ ସାକ୍ଷାତ, ଡିସେମ୍ବର 3 ବିଜେପୁର ସମାବେଶରେ ବିଧିବଦ୍ଧ ଯୋଗଦାନ। ନାରାୟଣଙ୍କ ଇସ୍ତଫା ପରେ ବିଜେପି ଷ୍ଟ୍ରାଟେଜିକୁ ଝଟକା, ବିଜୟ କହିଲେ ପାର୍ଟିକୁ ଖାଇଲାଣି ଅହଙ୍କାରର ଚକଡ଼ା ପୋକ, ଦଳର ଦୃଢ଼ୋକ୍ତି ଶଙ୍ଖ ସହିତ ସନ୍ଧି ପକାଇବନି ଫରକ, ବିଜେଡି କହିଲା ପଦ୍ମ ତଳୁ ଖସୁଛି ମାଟି। ଗର୍ଭଗୃହର ଗରିମା ନଷ୍ଟ, ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇ ତନାଘନା, ତଦନ୍ତ ନିର୍ଦ୍ଦେଶ ଦେଲେ ଶ୍ରୀମନ୍ଦିର ସଂସ୍କାର କମିଶନ, ଭୁଲ ପାଇଁ କ୍ଷମା ମାଗିଲେ ବିଶେଷଜ୍ଞ କମିଟି ସଦସ୍ୟ। ରସଗୋଲା ଜିଆଇ ଟ୍ୟାଗ ପାଇଁ ଆବେଦନ ପ୍ରକ୍ରିୟା ତ୍ୱରାନ୍ୱିତ, ରିପୋର୍ଟ ନେଇ ସୁପ୍ରିମକୋର୍ଟ ଓକିଲଙ୍କ ସହିତ ଶିଳ୍ପ ବିଭାଗର ତର୍ଜମା, ଜଗନ୍ନାଥ ରସଗୋଲା ନାଁରେ ମାନ୍ୟତା ପାଇଁ ହୋଇପାରେ ଆବେଦନ। ଧାନ କିଣାରେ କେଳେଙ୍କାରୀ, ବସ୍ତା ପିଛା 2 କେଜି ଧାନ କଟାକୁ ନେଇ ନୂଆପଡ଼ାରେ ଚାଷୀ ଅସନ୍ତୋଷ, ମଣ୍ଡିକୁ ଯାଇ ସମସ୍ୟା ବୁଝିଲେ ଜିଲ୍ଲାପାଳ। ନଥିଲା ଡାନ୍ସ ବାର ଅନୁମତି, ଚାଲିଥିଲା ରେଭ ପାର୍ଟି, ଭାଇରାଲ ଭିଡିଓ ନେଇ ପୁଲିସର ଛାନ୍ଭିନ୍, ଏସ୍ପି କହିଲେ ହୋଟେଲ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଭାରତୀୟ ପ୍ରାଚୀନ ଜ୍ଞାନ ଆହରଣ ଉପରେ ଧର୍ମଗୁରୁଙ୍କ ଗୁରୁତ୍ୱ, କିସ୍ରେ 25,000 ଛାତ୍ରଛାତ୍ରୀଙ୍କୁ ଶାନ୍ତିର ବାର୍ତ୍ତା ଦେଲେ ଦଲାଇ ଲାମା, ହ୍ୟୁମାନିଟେରିଆନ ସମ୍ମାନରେ ସମ୍ମାନିତ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବିଜେପୁର ଉପନିର୍ବାଚନ ପୂର୍ବରୁ ବରଗଡ଼ ରାଜନୀତିରେ କମ୍ପନ, ଦଳବଦଳ ପର୍ବରେ ବଡ଼ ଟ୍ୱିଷ୍ଟ, ବିଜେପି ଛାଡ଼ି ବିଜେଡି କ୍ୟାମ୍ପକୁ ଆସିଛନ୍ତି ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ। ସୁବଳଙ୍କ ପତ୍ନୀ ରୀତାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କରି ଶାସକ ଦଳକୁ ଚ୍ୟାଲେଞ୍ଜ ଦେଇଥିଲା ବିଜେପି, କିନ୍ତୁ ଏବେ ଦଳ ଭିତରୁ ବିଜେପିକୁ ଲାଗିଛି ବଡ଼ ଝଟକା। ବିଜେପି ରାଜ୍ୟ ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ନାରାୟଣ। ବିଜେପୁର ଉପନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ହାଇଭୋଲ୍ଟେଜ ଡ୍ରାମା, ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି ବିଜେପି ବରଗଡ଼ ଜିଲ୍ଲା ସଭାପତି ନାରାୟଣ ସାହୁ। ମଙ୍ଗଳବାର ସକାଳୁ ସକାଳୁ ନବୀନ ନିବାସରେ ଚାଲିଥିଲା ମିଶ୍ରଣ ପର୍ବ, ଲାଗିଥିଲା ବରଗଡ଼ ଜିଲ୍ଲାର ଶତାଧିକ ବିଜେପି କର୍ମୀଙ୍କ ଭିଡ଼। ଗଣମାଧ୍ୟମକୁ ଡାଇବା ପାଇଁ ଗହଳି ଭିତରେ ନାରାୟଣଙ୍କୁ ଧରି ପହଞ୍ଚି ଯାଇଥିଲେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଓ ପ୍ରଣବ ପ୍ରକାଶ ଦାସ। ତିନି ନେତା ତରତର ହୋଇ ପଶି ଯାଇଥିଲେ ବନ୍ଦ କୋଠରୀରେ। ମିଶ୍ରଣ ପର୍ବ ସରିବା ପରେ ଭିତରେ ନାରାୟଣଙ୍କ ସହ ହୋଇଥିଲା ନବୀନଙ୍କ ସାକ୍ଷାତ। ଫେରିବା ପରେ ନାରାୟଣ କହିଲେ, ବିଜେପି ଛାଡ଼ି ବିଜେଡିରେ ମିଶିଲି, କିନ୍ତୁ ବିଧିବଦ୍ଧ ଯୋଗଦାନ ହେବ ଡିସେମ୍ବର 3 ବିଜେପୁର ସମାବେଶରେ। ମୁଁ ଭାବୁଥିଲି ବିଜେପି ଜଣେ ଗୋଟେ ଆଦର୍ଶ ପାର୍ଟି ଦଳ, କିନ୍ତୁ ସେଥିରେ ନୀତି ନୈତିକତା କିଛି ନାହିଁ, ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ ଏବଂ ସେଠି ଅହଙ୍କାର ଭାବ ଚାଲିଛି। ସେଥିପାଇଁ ମୁଁ ପୁନର୍ବାର ମୋ ପରିବାରକୁ ଫେରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ ଆଜି ତ୍ୟାଗପତ୍ର ଦେଲି। ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଯାହା ଚାଲିଛି, ଓଡ଼ିଶା ଆଗକୁ ଚାଲିଛି, ତାଙ୍କୁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ମିଶିଲି। ନିଜ ଦଳରୁ ବିଜେପିକୁ ଝଟକା, କିନ୍ତୁ ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି ନାରାୟଣ ଗଲେ କୌଣସି ପ୍ରଭାବ ପଡ଼ିବନି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଜେଡି କହିଛି ନବୀନଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇ ଯେଉଁମାନେ ଦଳକୁ ଆସିବେ ସମସ୍ତଙ୍କୁ ସ୍ୱାଗତ କରାଯିବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେବେ ବି ଅଣନିଶ୍ୱାସୀ ହୁଏ ନାହିଁ, ସମାନ ସମସ୍ତଙ୍କୁ ସମାନ ପ୍ରକାର ମାନ ସମ୍ମାନ ଦିଆଯାଇଥାଏ ବରିଷ୍ଠତା ଭିତ୍ତିରେ। ତାଙ୍କର ମନରେ ସାୟଦ ଆମେ ପ୍ରଭାବ ପକାଇ ପାରିଲୁ ନାହିଁ ଏବଂ ଅନ୍ୟ ପ୍ରଭାବରେ ପ୍ରଭାବିତ ହୋଇକରି ସେ ଯଦି ଅନ୍ୟ ଦଳକୁ ଯାଉଛନ୍ତି ଆମକୁ କିଛି ଦୁଃଖ କରିବାର ନାହିଁ। ଯିଏ ଯେତେ ଲୋକ ଆସିବେ, ଯେତେ ନେତୃତ୍ୱ ଆସିବ, ସେ ସମସ୍ତ ନେତୃତ୍ୱକୁ ଆମେ ସ୍ୱାଗତ କରିବୁ। ସେମାନେ ଭଲ କାମ ଯଦି କରିବେ, ନବୀନ ବାବୁଙ୍କ ଚିନ୍ତାଧାରାକୁ ଯଦି ଗ୍ରାସରୁଟ୍ରେ କାମ କରିବେ, ସେମାନଙ୍କୁ ସ୍ୱାଗତ କରିବାର କିଛି ଅସୁବିଧା ନାହିଁ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିରେ ଅଶୋକ ପାଣିଗ୍ରାହୀଙ୍କ ଯୋଗଦାନକୁ ତୀବ୍ର ବିରୋଧ କରୁଥିଲେ ନାରାୟଣ, କିନ୍ତୁ ନାରାୟଣଙ୍କୁ ମ୍ୟାନେଜ୍ କରିବାରେ ବିଜେପି ମାରିଛି ଫେଲ୍।
ଏବେ ତାଙ୍କ ସ୍ଥାନରେ ଜିଲ୍ଲା ସଭାପତି ଭାବେ ରୂପାନନ୍ଦ ସାହୁଙ୍କୁ ଦିଆଯାଇଛି ନିଯୁକ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ଇଟିଭି ନ୍ୟୁଜ। ବିଜେପିର ବିଜେପୁର ମିଶନକୁ ଝଟକା। ବରଗଡ଼ ଜିଲ୍ଲା ସଭାପତି ନାରାୟଣ ସାହୁ ଦଳ ଛାଡ଼ିବା ସହିତ ବିଜେପିରେ ନୀତି ଆଦର୍ଶ ନଥିବା କହିଛନ୍ତି। ନବୀନ ନିବାସରେ ବିଜେଡ଼ି ସଭାପତିଙ୍କୁ ଭେଟିବା ପରେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦରଦ ନଥିବା କହିଛନ୍ତି ନାରାୟଣ। ସେପଟେ ନାରାୟଣଙ୍କ କଥାକୁ ସମର୍ଥନ କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର ଏବଂ ସୁଭାଷ ଚୌହାନ। ବିଜେପି କହିଛି ନାରାୟଣଙ୍କ ପୁଅ ନାଁରେ ଫୌଜଦାରୀ ମାମଲା ଥିବାରୁ ବିଜେଡ଼ିରେ ସେ ଯୋଗ ଦେଇଛନ୍ତି। ବିଜେପିକୁ ବାଏ ବାଏ କଲେ ନାରାୟଣ ସାହୁ। ମଙ୍ଗଳବାର ବିଜେପିରୁ ଇସ୍ତଫା ଦେଇ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ କରିଛନ୍ତି ଆଲୋଚନା। ନାରାୟଣ ଅଭିଯୋଗ କରିଛନ୍ତି ଦୀର୍ଘ 20 ବର୍ଷ ବିଜେପିରେ ରହିବା ପରେ ସେ ଅଣନିଶ୍ୱାସୀ ହୋଇପଡ଼ିଲେ। ବିଜେପିରେ ନୀତି ଆଦର୍ଶ ନାହିଁ, ଅହଙ୍କାରୀ ଦଳ ପାଲଟିଛି ବିଜେପି। ଧାନର ଏମ୍ଏସ୍ପି ବୃଦ୍ଧି ନେଇ 2014ରୁ ସେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଜଣାଇଥିଲେ ବି କିଛି ଫଳ ମିଳିନି। ନାରାୟଣଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି ଚକଡ଼ା ପୋକ ଭଳି ବିଜେପିରେ ଭରି ରହିଛି ଅହଙ୍କାର। ସେପଟେ ନାରାୟଣଙ୍କ ଦଳତ୍ୟାଗ ବିଜେପିକୁ ଶକ୍ତ ଧକ୍କା ବୋଲି କହିଛନ୍ତି ବରଗଡ଼ର ବିଜେପି ନେତା ସୁଭାଷ ଚୌହାନ। 2014ରେ ସରକାର ଆସିଲା ପରେ ମଧ୍ୟ ଆଜି ଏମ୍ଏସ୍ପି ମୂଲ୍ୟ ସ୍ୱାମୀନାଥନ କମିଶନର ରିପୋର୍ଟରେ ଲାଗିପାରିଲା ନାହିଁ, ଯେଉଁଟାକି ଚାଷୀମାନେ ତଳିତଳାନ୍ତ ହୋଇଗଲେଣି। ସେଟା ବି ମୋ ପ୍ରତି ରିଆକ୍ସନ ହେଲା, ଯେଉଁଟାକି ମୁଁ ଆଶା କରିଥିଲି ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ଏମ୍ଏସ୍ପି ବଢ଼ିବ। ଗୋଟେ ସନ୍ଦେହ ହେଉଛି ଯେ ବିଜେପିରେ ଏମିତି ଏକ ଅହଙ୍କାରୀ ଚକଡ଼ା ପୋକ ଲାଗିକିରି ବିଜେପି ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। ତାର ନିରାକରଣ ହେବା ଆବଶ୍ୟକ, ଦଳର ସ୍ୱାର୍ଥ ଦୃଷ୍ଟିରୁ ତାର ନିରାକରଣ ହେବା ଆବଶ୍ୟକ। ବିଜେଡ଼ିରେ ଯୋଗ ଦେବା ଏଇଟା ଆମ ପାଇଁ ଦୁର୍ଭାଗ୍ୟଜନକ ବିଷୟ ଅଛି। ସେ ଯେଉଁ ଭଳିଆ ଲାଞ୍ଚନ ବିଜେପି ଉପରେ ଲଗାଉଛନ୍ତି ଯେ ତ୍ୟାଗ ତପସ୍ୟାର ମହତ୍ଵ ନାହିଁ, ଏଠି ଅହଙ୍କାରୀମାନଙ୍କର ଦଳ ହୋଇଗଲାଣି, ବାସ୍ତବରେ ଆକୁ ବିଜେପି ସମୀକ୍ଷା କରିବାର ଆବଶ୍ୟକତା ଅଛି। ନାରାୟଣଙ୍କ ଦଳ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ପାଲଟା ଅଭିଯୋଗ କରିଛି ନାରାୟଣଙ୍କ ପୁଅ ନାଁରେ ଫୌଜଦାରୀ ମାମଲା ରହିଛି। ଫୌଜଦାରୀ ମକଦ୍ଦମାରୁ ମୁକୁଳିବା ପାଇଁ ବିଜେଡ଼ିରେ ଯୋଗ ଦେଇଥିବା ଅଭିଯୋଗ କରିଛି ଦଳ। ପାଲଟା ଜବାବ ଦେଇଛି ବିଜେଡି ଯେ ନାରାୟଣ ସାହୁଙ୍କର ପୁଅ ନାଁରେ ଗୋଟେ ଫୌଜଦାରୀ ମକଦ୍ଦମା ଥିଲା, ସେଥିରୁ ନିବୃତ୍ତି ପାଇବା ପାଇଁ ସିଏ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି ଏଭଳିଆ ଶୁଣାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରିମାଣ୍ଡ କରୁଛୁ, ସେଟା ତଦନ୍ତ ହଉ ଏବଂ ଲୋକଙ୍କ ପାଖରେ ପ୍ରକୃତ ଚେହେରାଟା ଆସୁ। ସେମାନେ ଭିତତ୍ରସ୍ତ ହେଇ ଏପଟେ ସେପଟେ ଯାହା ବି କହିବେ ସେ କିଛି ପ୍ରଭାବ ପଡ଼ିବନି। ଲୋକମାନେ ଜାଣିସାରିଲେଣି ଯେ ଆଙ୍କର ଅସଲି ଉଦ୍ଦେଶ୍ୟ କ'ଣ, ଚାଷୀମାନଙ୍କ ସାଙ୍ଗରେ ସେମାନେ ନାହାନ୍ତି, ଏ କଥା ବହୁଳ ଭାବରେ କେମିତି ପ୍ରଚାର ନ ହଉ, ତେଣୁ ସେଥିପାଇଁ ନାରାୟଣ ସାହୁ କଥା କହୁଛନ୍ତି। ବିଜେପୁର ଉପନିର୍ବାଚନ ପୂର୍ବରୁ ଜୋର ଧରିଛି ଦଳବଦଳ ରାଜନୀତି। ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ହବିର ସାମଲ, ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ। ତେବେ ଏ ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ ଡିବେଟ୍, ବିଜେପୁର ବାଦୀ ପାଲା। ଏହି ପ୍ରସଙ୍ଗରେ ଆଜି ଆମ ସହିତ ଯୋଗ ଦେବେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ବିଜେପି ନେତା ଦିଲୀପ ମଲ୍ଲିକ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଯିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ। ଫେସବୁକ୍ରେ ଫଟୋ ଅପଲୋଡ କରି ଅଡୁଆରେ ଗର୍ଭଗୃହ ଯାଞ୍ଚ ପାଇଁ ଆସିଥିବା ବିଶେଷଜ୍ଞ କମିଟି ସଦସ୍ୟ ସଦାନନ୍ଦ ଶର୍ମା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ। ବିବାଦ ତେଜିବା ପରେ ସଦାନନ୍ଦ କ୍ଷମା ପ୍ରାର୍ଥନା କରିଥିବା ବେଳେ ଜିଲ୍ଲା ପ୍ରଶାସନ ସହିତ ବୈଠକ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ସହିତ ଏଣିକି ଅଣ୍ଡରଟେକିଂ ପରେ ହିଁ ବିଶେଷଜ୍ଞଙ୍କୁ ଶ୍ରୀମନ୍ଦିରରେ କାମ ପାଇଁ ମିଳିବ ଅନୁମତି। ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ଏଥର ଗର୍ଭଗୃହ ଓ ରତ୍ନ ସିଂହାସନ ନିକଟ ଫଟୋ ଉଠାଯାଇ ଫେସବୁକ୍ରେ ଅପଲୋଡ କରାଯାଇଛି ଆଉ ଏହାକୁ ଅପଲୋଡ କରିଛନ୍ତି ଶ୍ରୀମନ୍ଦିର ଯାଞ୍ଚ ପାଇଁ ଆସିଥିବା ବିଶେଷଜ୍ଞ କମିଟିର ଜଣେ ସଦସ୍ୟ ସଦାନନ୍ଦ ଶର୍ମା। ରଥଯାତ୍ରାରେ ଶ୍ରୀଜୀଉ ରତ୍ନ ସିଂହାସନରେ ନଥିବା ବେଳେ ଗର୍ଭଗୃହର ଭେଣ୍ଟିଲେସନ ସମସ୍ୟାର ଅନୁଧ୍ୟାନ ପାଇଁ ବିଶେଷଜ୍ଞ ଟିମ୍ ସହିତ ଆସିଥିଲେ ସିଏମ୍ଏଫ୍ଆର୍ ପ୍ରଫେସର ସଦାନନ୍ଦ। ସେତେବେଳେ ଉଠାଇଥିବା ଫଟୋକୁ ଗତବର୍ଷ ସେପ୍ଟେମ୍ବରରେ ଫେସବୁକ୍ରେ ଅପଲୋଡ କରିଥିଲେ।
ଏହାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ। ଏହାକୁ ନେଇ ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କୁ 10 ଦିନ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି କମିଶନ। ଆମେ ଦେଖୁଛେ ଘଟଣା ଥରେ ଘଟୁନି, ଏମିତି ବାରମ୍ବାର ଘଟୁଛି, ଏଥିରେ ପନିସମେଣ୍ଟ ଦରକାର। ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ସରେ ବି ମନା ଅଛି ଯେ ଭିତରକୁ କ୍ୟାମେରା ଯାଇପାରିବ ନାହିଁ। କ୍ୟାମେରା କେଉଁ ସର୍କମଷ୍ଟାନ୍ସେସରେ ଗଲା, ଫଟୋ କିଏ ଉଠାଇଲା, ତାକୁ କେମିତି କିଏ ଭାଇରାଲ କଲା, ସେ ସବୁର ନିରପେକ୍ଷ ଗୋଟେ ତଦନ୍ତ ଦରକାର, ଯେଉଁଥିରେ ମୁଁ ଗୋଟେ ରିପୋର୍ଟ ମଧ୍ୟ ମଗେଇଛି। ଏ ଜିନିଷ କେବେ ବାହାରକୁ ଯିବା କଥା ନୁହଁ, ଏବଂ କେସ୍ ପଠାଇଲା, କାହିଁକି ପଠାଇଲା, କେଉଁଭଳି ଭାବେ ଭାଇରାଲ ହେଲା, ତାକୁ ଉପରେ ଅନୁଧ୍ୟାନ କରିକିରି ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶ୍ରୀମନ୍ଦିର ଗର୍ଭଗୃହ ଫଟୋକୁ ନେଇ ବିବାଦ ତେଜିବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ସଦାନନ୍ଦ। ଡକ୍ୟୁମେଣ୍ଟେସନ ପାଇଁ ସମସ୍ତଙ୍କ ଆଗରେ ଫଟୋ ଉଠାଯାଇଥିଲା, ତେବେ ଏହାକୁ ନେଇ ଥିବା କଟକଣା ଓ ଏହା ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିବ ବୋଲି ସେ ଜାଣିନଥିଲେ। ତେବେ ଏଭଳି ଭୁଲ ଆଉ କେବେ ହେବନି ବୋଲି କହିଛନ୍ତି ସଦାନନ୍ଦ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କହିଛନ୍ତି, ଏସ୍ଆଇ, ଜିଲ୍ଲା ପ୍ରଶାସନ ଓ ପୋଲିସ ସହ ବୈଠକ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। उसी समय तो परमिशन लेके किया गया था, तो हटा देना है तो हटवा दीजिए उसको। उसी समय का तो है जब हम लोग का इंस्पेक्शन वगैरह चल रहा था, उसी समय का है। वो अंदर से ही खींचा गया था ना, अंदर से ही बोला गया था लेने के लिए, क्योंकि रिपोर्ट में डालना था ना, रिपोर्ट में देना था। अच्छा ठीक है, तो उसको हटा दिया जाएगा और क्या। प्रथम आम क्या मंदिर ठाकुर फोटो बा मंदिर भितर कौन एक आम मना करुच्छ कि तार भितर जी यही जन स्पेशलिस्ट एमती करेंगे चैट भाई बड़ दुर्भाग्य जिन कि ना कि जेहेतु से बर्तमान क्षमा प्रार्थना करापे कौन कराने आम आलोचना विचार विमर्श कर अप्रोप्रिएट। श्रीमंदिर फोटो भाइराल भाई स्थिति रोकने तत्परता देखा श्रीमंदिर प्रशासन, ଏଣିକି ଯେକୌଣସି ଟିମ୍ ଓ ଅଧିକାରୀ ଶ୍ରୀମନ୍ଦିର ଆସିଲେ ଭିତରର ଫଟୋ ଓ ତଥ୍ୟ ଯେମିତି ସାର୍ବଜନୀନ ନ କରିବେ, ସେ ନେଇ ଅଣ୍ଡରଟେକିଂ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାଙ୍କ ସହ କଟକରୁ ନବେଶ ମହାନ୍ତି, ଇଟିଭି ନ୍ୟୁଜ। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ରସଗୋଲା, ପାହାଳ ରସଗୋଲା ନା ଜଗନ୍ନାଥ ରସଗୋଲା, କେଉଁ ନାଁରେ ଜିଆଇ ଟ୍ୟାଗ୍ ପାଇଁ ହେବ ଆବେଦନ? ହୋଇପାରୁନି ଚୂଡ଼ାନ୍ତ ନିଷ୍ପତ୍ତି, କିନ୍ତୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ସହିତ ରସଗୋଲାର ବହୁ ପ୍ରାଚୀନ ସମ୍ପର୍କ ଥିବାରୁ ଜଗନ୍ନାଥ ରସଗୋଲା ନାଁରେ ଆବେଦନ ପାଇଁ ଆପାତତଃ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଏ ବାବଦରେ ତଥ୍ୟ ସମ୍ବଳିତ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟ ଓକିଲଙ୍କ ସହିତ ପରାମର୍ଶ କରିଛନ୍ତି ଶିଳ୍ପ ବିଭାଗ ନିର୍ଦ୍ଦେଶକ। ବାଂଲାକୁ ମିଳିଲା ଓଡ଼ିଶାକୁ କେବେ? ରସଗୋଲା ଜିଆଇ ଟ୍ୟାଗ୍ ପାଇଁ ଆବେଦନ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ଶିଳ୍ପ ନିର୍ଦ୍ଦେଶକ ଦିଲ୍ଲୀ ଯାଇ ସୁପ୍ରିମକୋର୍ଟ ଓକିଲ ଏବଂ ଗୁରୁଗ୍ରାମର ଏକ ସଂସ୍ଥା ସହ ଆଲୋଚନା କରିବା ସହ ପ୍ରସ୍ତୁତ କରିଛନ୍ତି ତଥ୍ୟ ସମ୍ବଳିତ ରିପୋର୍ଟ। ଏହା ହେଉଛି ଏମ୍ଏସ୍ଏମ୍ଇ ବିଭାଗକୁ ଶିଳ୍ପ ନିର୍ଦ୍ଦେଶକ ଦେଇଥିବା ସେହି ରିପୋର୍ଟ। ଏଥିରେ କୁହାଯାଇଛି ଜିଆଇ ମାନ୍ୟତା ପାଇବାକୁ ହେଲେ ଐତିହାସିକ ତଥ୍ୟ ପ୍ରମାଣ ଉଲ୍ଲେଖ କରିବାକୁ ହେବ। ପାହାଳ ରସଗୋଲା ସମ୍ପର୍କରେ ଐତିହାସିକ ତଥ୍ୟ ନଥିବାରୁ ଜିଆଇ ମାନ୍ୟତା ପାଇଁ ଜଗନ୍ନାଥ ରସଗୋଲା ନାଁରେ ଆବେଦନ କରିବା ଠିକ୍ ହେବ। ଆଇନମନ୍ତ୍ରୀ କହିଛନ୍ତି ଜଗନ୍ନାଥ ସଂସ୍କୃତି ସହ ରସଗୋଲାର ବହୁ ପ୍ରାଚୀନ ସମ୍ପର୍କ। ବିଶେଷଜ୍ଞ ଟିମ୍ ପୁରୀ ଯାଇ ଏ ବାବଦରେ ପୌରାଣିକ ଏବଂ ଐତିହାସିକ ତଥ୍ୟ ସଂଗ୍ରହ କରିଛନ୍ତି। ପ୍ରଭୁଙ୍କର ନୀଳାଦ୍ରି ବିଜେ ଦିନ ପ୍ରମୁଖ ଭୋଗ ଥାଏ ରସଗୋଲା। ଏ କଥାକୁ ସବୁ କଥାକୁ ଅନୁଧ୍ୟାନ କଲାପରେ ଯାହା ଏମ୍ଏସ୍ଏମ୍ଇ ବିଭାଗ ତରଫରେ ଦାୟିତ୍ୱ ରହିଛି, ସେମାନେ ଯାହା ପଦକ୍ଷେପ ନେବେ। ରସଗୋଲାଟା ସୃଷ୍ଟି ଓଡ଼ିଶାରୁ ଏବଂ ଜଗନ୍ନାଥ କ୍ଷେତ୍ରରୁ ଏଇଟା ପ୍ରମାଣ କଲେ ଆମେ ଯଥେଷ୍ଟ ଖୁସି ହେବା। ସେଇ ଦୃଷ୍ଟିରୁ ଆମ ସରକାର କ'ଣ କରିବ ଏବଂ ଜିଆଇର କ୍ଷମତା କ'ଣ, ସେ ସମ୍ପର୍କରେ ଆଲୋଚନା କରାଯିବା ଉଚିତ। ଏବଂ ମୋର ବ୍ୟକ୍ତିଗତ ମତ ହେଇଛି ରସଗୋଲା ଓଡ଼ିଶାର ଏଇଟା ପ୍ରମାଣିତ ହୁଏ। ନୀଳାଦ୍ରି ବିଜେ ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ ରସଗୋଲା, କିନ୍ତୁ ରସଗୋଲା ଶ୍ରୀମନ୍ଦିର ରୋଷଶାଳରେ ତିଆରି ହୁଏନି କି ଜଗନ୍ନାଥଙ୍କ 56 ପୌଟି ଭୋଗ ଭିତରେ ରସଗୋଲା ଶବ୍ଦ ଶ୍ରୀମନ୍ଦିର ସତ୍ୱଲିପିରେ ଉଲ୍ଲେଖ ନାହିଁ। ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ରସଗୋଲାର ଉତ୍ପତ୍ତି ଏବଂ ଜଗନ୍ନାଥଙ୍କ ପ୍ରମୁଖ ଭୋଗ ସମ୍ପର୍କରେ ପ୍ରାମାଣିକ ତଥ୍ୟ ପାଇବା କଷ୍ଟକର ହୋଇପାରେ। ସତ୍ୱଲିପିରେ ଭୋଗ କରିବା କଥା ଉଲ୍ଲେଖ ରହିଛି, କିନ୍ତୁ କେଉଁଠାରେ ରସଗୋଲା ଭୋଗ ବୋଲି ସ୍ପଷ୍ଟ ଭାବେ ଲେଖା ହେଇନି। ବଳିଷ୍ଠ ତଥ୍ୟ ପ୍ରମାଣ ନେଇ ଯାଇ ଯେଉଁଟାକି ଅକାଟ୍ୟ, ଯାହାକୁ କୋର୍ଟ ଗ୍ରହଣ କରିବେ, ସେଭଳି ତଥ୍ୟ ନେଇକି ଯଦି ଆମେ ଉପସ୍ଥାପନ କରିପାରିବା ତେବେ ଓଡ଼ିଶାର ଇଜ୍ଜତ ରହିବ, ନହେଲେ ଯେତିକି ଇଜ୍ଜତ ଅଛି ଆହୁରି ମାଟିରେ ମିଶିଯିବ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ନୀଳାଦ୍ରି ବିଜୟ ହୁଏ,
ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯାଆନ୍ତି ନୀଳାଦ୍ରି ବିଜେ କରିକିରି ସେତେବେଳେ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଯେଉଁ ତାଙ୍କର ମାନଭଞ୍ଜନ ହୋଇଥାଏ, ରସଗୋଲା ଭିତର ସମାପ୍ତରେ ଭୋଗ କରିବା ଦ୍ୱାରା ସେ ମାନଭଞ୍ଜନରୁ ମା ଲକ୍ଷ୍ମୀ ଶାନ୍ତ ହୋଇଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରୁ ବିଜେ କରନ୍ତି। ଇଏ ସତ୍ୟଲିପିରେ ଲେଖା ଅଛି, ଇଏ ଶହ ଶହ ବର୍ଷର ଇଏ ପରମ୍ପରା। ଓଡ଼ିଶାରେ 800 ବର୍ଷ ତଳୁ ରସଗୋଲାର ଉତ୍ପତ୍ତି ବୋଲି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇସାରିଛି ବୈଷୟିକ କମିଟି। ରିପୋର୍ଟକୁ ନେଇ ସରକାରୀ ସ୍ତରରେ ହୋଇଛି ଘନ ଘନ ବୈଠକ ଓ ତର୍ଜମା। ଏବେ ଜିଆଇ ମାନ୍ୟତା କେଉଁ ଆଧାରରେ ଏବଂ କେଉଁ ନାଁରେ ହେବ ତାକୁ ରହିଛି ଅପେକ୍ଷା। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ନିରୁପମା ବେହେରା, ଶୁଭକାନ୍ତ ପଡ଼ିହାରୀ ଏବଂ ଥବିର ସାମଲ, ଇଟିଭି ନ୍ୟୁଜ। ପୁରୀ ରେଭ୍ ପାର୍ଟି ଭାଇରାଲ ଭିଡ଼ିଓର ହେବ ତଦନ୍ତ। କେଉଁ ପରିସ୍ଥିତିରେ ରେଭ୍ ପାର୍ଟିର ଆୟୋଜନ କରାଯାଇଥିଲା ଏବଂ ଏଥିରେ ଅଶାଳୀନ ନୃତ୍ୟ ଗୀତକୁ କିଏ ପ୍ରଶ୍ରୟ ଦେଇଥିଲା ତାର ଛାନ୍ଭିନ୍ କରାଯିବ। ପୁରୀ ଏସ୍ପି କହିଛନ୍ତି ଏ ଭାଇରାଲ ଭିଡ଼ିଓ ପୁରୀର ଏକ ହୋଟେଲର ବୋଲି ଜଣାପଡ଼ିଛି। ହୋଟେଲକୁ ବାର୍ ଡ୍ୟାନ୍ସ ପାଇଁ ଅନୁମତି ନଥିବାବେଳେ କିଭଳି ଏବଂ କାହା ଅନୁମତିରେ ସେଠାରେ ରେଭ୍ ପାର୍ଟି କରାଯାଇଥିଲା ତାର ତଦନ୍ତ କରାଯାଉଛି। ଏଥିସହିତ ହୋଟେଲ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସପ୍ତାହେ ତଳେ ପୁରୀ ଉପକଣ୍ଠର ଏକ ନାମୀ ହୋଟେଲରେ ଏହି ରେଭ୍ ପାର୍ଟିର ଆୟୋଜନ କରାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ପାର୍ଟି ଭିଜୁଆଲ ଭାଇରାଲ ହେବା ପରେ ପୋଲିସର ଚେତା ପଶିଛି। ଦୁଇ ତିନିଟା ଆକ୍ଟକୁ ଭାଇଲେଟ୍ କରିଥିଲେ, ଗୋଟେ ଲାଉଡସ୍ପିକର ଆକ୍ଟ, ଗୋଟେ 30 ପୋଲିସ ଆକ୍ଟ, ଆଉ ଗୋଟେ ବାର୍ ଯେଉଁ ଲାଇସେନ୍ସ ପାଇଥିଲେ ସେଠି ତାଙ୍କର ଡ୍ୟାନ୍ସିଂ ଆଲାଉଡ୍ ନଥିଲା, କିନ୍ତୁ ସେ ବାର୍ ଡ୍ୟାନ୍ସ ଆଣିକି ତାଙ୍କୁ ଏମ୍ପ୍ଲୟ କରିଥିଲେ। ତେଣୁ ଏଥିପାଇଁ ଆମେ ହୋଟେଲ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛୁ। ବର୍ତ୍ତମାନ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ସେଥିରେ ଟିକେ ଭେରିଫିକେସନ ଆବଶ୍ୟକତା ରହୁଛି ଏବଂ ଆଜ୍ସଚ୍ ସେମିତି କିଛି ଭାଇଲେସନ ଯେଉଁଟା ଆମର ହେବ ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜସ୍ଥାନରେ ଏକ ଦୁଷ୍କର୍ମ ମାମଲାରେ 2014ରୁ ଫେରାର ଥିବା ଓଡ଼ିଆ ଆଇଏଏସ୍ ଅଫିସର ବିବି ମହାନ୍ତି ଗିରଫ ହୋଇଛନ୍ତି। କୋର୍ଟରେ ହାଜର ପରେ ତାଙ୍କୁ ଦୁଇଦିନିଆ ରିମାଣ୍ଡ ନେଇଛି ଜୟପୁର ପୁଲିସ। ରାଜସ୍ଥାନ କ୍ୟାଡରର ଓଡ଼ିଆ ଆଇଏଏସ୍ ବିବି ମହାନ୍ତି 2013 ଫେବୃୟାରୀରେ ସିଭିଲ ସର୍ଭିସ ପ୍ରସ୍ତୁତି କରୁଥିବା ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। 2014 ଜାନୁଆରୀରେ ପୀଡ଼ିତା ବିବି ମହାନ୍ତିଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। ଅଭିଯୋଗ ପରେ ରାଜସ୍ଥାନ ସରକାର ତାଙ୍କୁ ସସ୍ପେଣ୍ଡ କରିଥିଲେ। ଜୟପୁର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବିବି ମହାନ୍ତିଙ୍କ ସମସ୍ତ ସମ୍ପତ୍ତି ଏବଂ ବ୍ୟାଙ୍କ ଜମାକୁ ଜବତ କରିବା ସହିତ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। विषय की पूरी जानकारी नहीं है कि उन्होंने कब सरेंडर किया, क्या सरेंडर हुआ, जानकारी करके बता दूंगा। हाँ, लगातार प्रयास था, सारे प्रयास किए जा रहे थे और इनका वारंट भी जारी था, 5000 का इन पे इनाम भी डिक्लेयर का था, इनका एक मकान भी कुरक किया हुआ था और काफी प्रयास करने के बाद में ये कल सरेंडर हुआ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଳମ୍ବରେ ହେଲେ ବି ଆଜିଠୁ ନୂଆପଡ଼ା ଜିଲ୍ଲାରେ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ଧାନ କିଣା, କିନ୍ତୁ ମଣ୍ଡିରେ ଓଜନରେ ଧାନ କଟା ଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ମିଲ୍ ମାଲିକ ଏବଂ ଜିଲ୍ଲା ପ୍ରଶାସନର ଭୂମିକାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ମରୁଡ଼ି ପରେ ଚକଡ଼ା ଦଉ, ୟା ଭିତରେ ବିଳମ୍ବରେ ନୂଆପଡ଼ାରେ ଆରମ୍ଭ ହୋଇଛି ଧାନ କିଣା। ଜିଲ୍ଲାର 5ଟି ବ୍ଲକରେ ଯୋଗାଣ ବିଭାଗ ଖୋଲିଛି 61ଟି ଧାନ ମଣ୍ଡି, କିନ୍ତୁ ପ୍ରଥମ ଦିନରୁ ଦେଖାଯାଇଛି ଚାଷୀ ଅସନ୍ତୋଷ। ମିଲ୍ ମାଲିକମାନେ ଧାନ କ୍ୱିଣ୍ଟାଲ ପିଛା 2 କେଜି କାଟୁଛନ୍ତି, ତୁରନ୍ତ ଏହାକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି ଚାଷୀ। ଏତେ ଅଦିନିଆ ବର୍ଷା ରୋଗ ପୋକରେ ଯେଉଁ ହଇରାଣ ହୋଇଛନ୍ତି, ଆମେ 1 କେଜି ବି କଟେଇବୁନି ଧାନ। ଆମେ ଯଦି କୋଉ ମିଲର ଧାନ କାଟିକରି ନେବ ତାହେଲେ ଆମେ ସମସ୍ତ ଚାଷୀ ଏକତ୍ରିତ ହେଇ ଚକଡ଼ା ରୋଗ ଲାଗିଛି। ଆପଣ ଦେଖୁଛନ୍ତି ବିଭିନ୍ନ ଚାଷୀମାନେ ବିଭିନ୍ନ ଜାଗାରେ ସବୁ ଆତ୍ମହତ୍ୟା କରୁଛନ୍, ଆଉ ଅଦିନିଆ ବର୍ଷା ହେଲା, ସେଥିରେ ଧାନ ପେଡ୍ ଅଛେ। ଆମର ଖାଲି ଗୋଟିଏ ଡିମାଣ୍ଡ କି ବିଦାଉଟ୍ କଟିଙ୍ଗରେ, ବିଲକୁଲ ବିନା କଟିଙ୍ଗରେ ଇନେ ଧାନ କିଣା ଯିବାର କଥା। ମିଲ୍ ମାଲିକମାନେ ଏଫେକ୍ୟୁ ଧାନ ନେବା ପାଇଁ କହୁଥିବା ଚାଷୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ମିଲ୍ ମାଲିକଙ୍କ ହସ୍ତକ୍ଷେପ କଥାକୁ ଅସ୍ୱୀକାର କରିଛନ୍ତି ଯୋଗାଣ ଅଧିକାରୀ। ଜିଲ୍ଲାପାଳ କହିଛନ୍ତି ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ। ବର୍ତ୍ତମାନ 61ଟା ପିପିସିରେ ଆଉ 3-4 ଦିନ ମଧ୍ୟରେ ସମସ୍ତ କେନ୍ଦ୍ରରେ ଧାନ କିଣା ଆରମ୍ଭ ନାହିଁ, ସେ ପ୍ରକାର ଭିତ୍ତିହୀନ। ବର୍ତ୍ତମାନ କେବଳ ଏଫେକ୍ୟୁ ଧାନ ଆମେ ସରକାରୀ ଏମ୍ଏସ୍ପି ଦରରେ କିଣିବୁ। ଆମ ଯାହା ଷ୍ଟାଣ୍ଡାର୍ଡ ଅଛି କି ଯେତେବେଳେ ଏମ୍ଏସ୍ପି ପାଇଁ ଆମର ଏଫେକ୍ୟୁ ଧାନ କିଣାଯାଏ, ଏଫେକ୍ୟୁ ଯାହା ଆମର ଗାଇଡ୍ଲାଇନ୍ ଅଛି, ଏଫେକ୍ୟୁ ଧାନରେ ଆମେ ଏମ୍ଏସ୍ପିର ଯୋଉଟା ଅଛି ପ୍ରୋଭିଜନ, ସେ ପ୍ରୋଭିଜନକୁ ହିଁ ଆମର ଫଲୋ କରାଯିବ।
ମିଲନଙ୍କ ବିରୋଧରେ ଅସନ୍ତୋଷ ନେଇ ନୂଆପଡ଼ା ଖରିଆ ରୋଡ୍ ମଣ୍ଡିରେ ଚାଷୀଙ୍କ ସହ ଆଲୋଚନା କରିଥିଲେ ପ୍ରଶାସନିକ ଅଧିକାରୀ। ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ସ୍ୱାଭାବିକ ଭାବେ ଚାଲିଥିଲା ମଣ୍ଡି। ନୂଆପଡ଼ାରୁ ବିଜୟ ସହିତ ଇଟିଭି ନ୍ୟୁଜ୍। କ୍ରୋଧ ହିଁ ହିଂସାର ମୂଳ କାରଣ, ତେଣୁ କ୍ରୋଧକୁ ନିୟନ୍ତ୍ରଣ କରି ଅନ୍ତରାତ୍ମାରେ ଶାନ୍ତି ପ୍ରତିଷ୍ଠା କର। ଏଥିପାଇଁ ଆଧୁନିକ ଶିକ୍ଷା ସହିତ ପୁରାତନ ଭାରତୀୟ ଜ୍ଞାନ ଆହରଣ କରିବା ଦରକାର। ଭୁବନେଶ୍ୱର କେସ୍ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ଏଭଳି ଦିଗ୍ଦର୍ଶନ ଦେଇଛନ୍ତି ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନେଇ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ କେସ୍ ପକ୍ଷରୁ ଦଲାଇ ଲାମାଙ୍କୁ ପ୍ରଦାନ କରାଯାଇଛି କେସ୍ ହ୍ୟୁମାନିଟେରିଆନ୍ ସମ୍ମାନ। ଅତୀତକୁ ବଦଳାଇ ହେବନି, କିନ୍ତୁ ଭବିଷ୍ୟତ ପାଇଁ ଭଲ ବାଟ ବାଛିବାକୁ ହେବ। ରାଗ ଘୃଣା ଭୁଲି ପରସ୍ପରକୁ ଭଲ ପାଇବା ଦରକାର। ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ 25,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ତିବ୍ଦତୀୟ ଧର୍ମଗୁରୁ। ଭୁବନେଶ୍ୱର କିସ୍ ଷ୍ଟାଡିୟମରେ ଆୟୋଜିତ ଭବ୍ୟ ସମାରୋହରେ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନରେ ସମ୍ମାନିତ ହେବା ପରେ କିଟୋ କିସ୍ର ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଲେ ଦଲାଇ ଲାମା। କହିଲେ ଛାତ୍ରଛାତ୍ରୀ ଆଧୁନିକ ଶିକ୍ଷା ସହ ପୁରାତନ ଭାରତୀୟ ଶିକ୍ଷା ମଧ୍ୟ ଆହରଣ କରନ୍ତୁ। ତ ବହୁତ ଭଲ ଲାଗିଲା, ବହୁତ କିଛି ତାଙ୍କଠୁ ଶିଖିଲୁ, ଯିଏକି ସବୁବେଳେ ଶାନ୍ତି ପ୍ରେମ ଭଲ ଗୁଣ ଅଛି ତାକୁ ଭଲ ପାଆନ୍ତି। ଦଲାଇ ଲାମା ଆଜି ଆସିଥିଲେ, ବହୁତ ଭଲ କହିଲେ, ଆଉ ଆମ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଲେ। ଆଉ ସିଏ କହିଲେ ଯେ ସମସ୍ତଙ୍କୁ ଭଲ ପାଇବ, ଆଉ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବ। ବୌଦ୍ଧ ଧର୍ମ ସହ ଓଡ଼ିଶାର ସମ୍ପର୍କ ବେଶ ପୁରୁଣା। ଏନେଇ ଦଲାଇ ଲାମା କହିଛନ୍ତି, ଏକାଦଶ ଦ୍ୱାଦଶ ଶତାବ୍ଦୀରେ ବହୁ ବୌଦ୍ଧ ଧର୍ମାବଲମ୍ବୀ ଓଡ଼ିଶା ଆସିଥିବାର ପ୍ରମାଣ ରହିଛି। ଓଡ଼ିଶାର ଅନେକ ସ୍ଥାନରେ ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜି ରହିଛି। କିସ୍ ପରିସରରେ ପ୍ରାୟ ଦେଢ଼ ଘଣ୍ଟା ରହିଥିଲେ ଦଲାଇ ଲାମା। ପରେ କିଟ୍ରେ ଛାତ୍ରଛାତ୍ରୀ ବୁଦ୍ଧିଜୀବୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କରିଥିଲେ ଆଲୋଚନା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଲୋକ ମିଶ୍ରଙ୍କ ସହ ପ୍ରବୀର ପ୍ରଧାନ ଓ ଶୁଭଲକ୍ଷ୍ମୀ ବଳ, ଇଟିଭି ନ୍ୟୁଜ୍। ରେଭେନ୍ସା ପୂର୍ବ ଭାରତର ପ୍ରମୁଖ ଶିକ୍ଷାନୁଷ୍ଠାନ, ସାରା ଦେଶରେ ଏହାର ସୁନାମ ରହିଛି। ରେଭେନ୍ସାର ଛାତ୍ରଛାତ୍ରୀମାନେ ଦେଶ ବିଦେଶରେ ନାଁ କରିଛନ୍ତି, ଏହା କହିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଶିକ୍ଷା କ୍ଷେତ୍ରରେ ଦେଶରେ ବହୁ ଅଭିବୃଦ୍ଧି ଘଟିଛି, ଛାତ୍ରଛାତ୍ରୀ ଏହାର ସୁଯୋଗ ନେବା ସହିତ ଉଚ୍ଚଶିକ୍ଷାରେ ଅଧିକ ଗବେଷଣା କରନ୍ତୁ, ଏଥିସହିତ ସେମାନେ ଦେଶ ଗଠନରେ ବ୍ରତୀ ହୁଅନ୍ତୁ। ରେଭେନ୍ସାରେ ଆୟୋଜିତ 7 ଲେକ୍ଚର କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏହି ଆହ୍ୱାନ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ପ୍ରଣବଙ୍କ ଗସ୍ତକୁ ଦୃଷ୍ଟିଆଗରେ ରଖି ରେଭେନ୍ସା ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। After independence, when I look at them, I find that they do not carry any baggage. They know that they must move forward, overcome all the obstacles which come in their way, carry on this spirit. ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।